प्रेजेंटिंग स्पॉन्सर रुचि फूड लाइन, कर लो दोस्ती सेहत से। नमस्कार, मु स्मृतिश्री आपनको स्वागत करू छी आर्गस प्रेजेंट स्वाद ओडिसा विद स्मृतिश्री को। फ्रेंड्स, कुकिंग विषय रे माजे गोटे मजेदार कथा कहबी। कुकिंग खाली काम नु है, एटा गोटे आर्ट आ गोटे साइंस भी। काहे कि ना सेम रेसिपी, सेम इंग्रेडिएंट, सेम लोको कुकिंग करछे, हेले भी केते डिफरेंट रेसिपीज ना। कम आंच रे पकांतु चाहे बेसी आंच रे पकांतु, अलग अलग रेसिपी तो सुनिश्चित ही। आम चूली रे भी खाइबा बनाऊ, गैस रे भी खाइबा बनाऊ, माटी हांडी रे भी खाइबा बनाऊ, आउ तंबा बासन रे भी खाइबा बनाऊ। खाइबा किंतु अलग अलग होता है। तंबार मोटाई ठू नहीं कि माटी रो बड़ा सरा पर्यंत सबू टेस्ट अलग ना। एटा ही तो होची आम कुकिंग रो कमाल। आउ सेई भलिया किछ सुंदर सुंदर एक्साइटिंग रेसिपीज आमे नहीं के आछु आर्गस प्रेजेंट्स स्वाद ओडिसा विथ स्मृतिश्री सिंह रे। आमर ए शो स्वाद ओडिसा रे लॉस्ट रेसिपीज सहित एते सुंदर सुंदर गेस्ट माने आसंती। मेमोरी मेमोरी मेमोरी। मम्मी बाबा तुम्ही नि को करछो? कोन करछे तो बाबा सुनले तू सो करछु कहले मु जाई के रांधीबे मु ताकु रंदा से कहि तो बुझा। हो चल चल म कथा होची टिके शूट करिया को दे कथा कोन तू तांको बुझा। मु परे तोर इंस्पिरेशन आउ मते छाडी कि तू कोडे शूटिंग करछु? अरे बाबा बट इटा मो शो चल छी। नहीं नहीं मु निजे करबी ठी। तमे शो रे करबो जे कहो जदी मु रुसे करबी मु ताकु सब सिखै छी मु ता प्रेरणा तू बुझा। हो ठीक अच्छे आम टे डिस्कशन करोर ईटा करदबा। ना ना किसी डिस्कसन ना आम तो बाबा कहते तेत किए शिखे सब ते सब गुण किए शिखे रोष किए शिखे दिजाइटो कर जानी तो माने सिखे जे किंतु शो टा तो मोर जाले बे हमें एठी दिजन जाको आज रोसे करबो करबो तापर हमें जिबो अर्गुस स्वाद ओडिसा रे हमें आज रोसे करबो। प्लीज टिके बुझिया को चेष्टा ना ना हमें सुनो तोठु जे हमें बहुत बुझी छु हमें ठीक बुझछु तोठु तू हमोटो सिखी छु हमको आ बुझानी हमें एठा आज रोसे करबो। हो तुम्हें जत बेले ठाणी नहीं छो कि आज ए शो रे आसी कि रोसे करबो तबे लेट्स वेलकम मोर बहुत ही स्किलफुल मम्मी और पापा मिस्टर रंजित सिंह एंड मिसेस रीता सिंह। रंजित सिंह पिला दिनरु तांको मां को ओडिसा रो पारंपरिक खाद्य प्रस्तुत करूथिबा देखिथिले। जते बेले किछि पर्व परबाणी आसे तबे मां को सह घरर सबु सदस्य भिन्न भिन्न पारंपरिक एवं गाउँली व्यंजन तयारी करबा पई एकत्र होई जाउथिले। रोसे करबा कला केवल तांको सौकरे नुहे बरम तांको मन मस्तिष्क रे तांको हृदय रे सृष्टि होइथिला। रणजीत सिंह निष्पत्ति नैथिले जे दिने से जणे प्रसिद्ध शेफ होई देखाइबे किंतु नियति किछि भिन्न थिला। परिस्थिति रणजीत सिंह को शेफ हेबाकु देइ नथिला एवं से नालकोरे चाकरी करबा आरंभ कले किंतु रोसेई करबा आग्रह सर्वदा तांको साथीरे रहिला। जेबे से रीता सिंह सह बाहा हेले तेबे से देखिले जे तांको अर्धांगिनी रीता सिंह को मध्य रोसेई करी खाइबा खोइबारे सेतिकी आग्रह एवं उत्साह रहिछि जेतिकी तांको पाखरे। उभय मिसी भलो भलो व्यंजन तयारी करी निज अतिथि को खुआई तांको हृदय जीति पारुथिले। एमिति तो न कहि कि दिजन जका आसी के एडी सेट रे पड़ी जाई छ त माने कोन खायो करी दबु तू? मु आज भाबु छी हमर जो हांडी मटन टा घरे करंती ओडे स्पेशल हांडी मटन बनेकरी समस्त को खुई एडा सेही हांडी। हां घरो हांडी उठे गन छु मु सब बैग रे धरि के लुचे के कार रे आस्तली तो देखिबा केते एक्साइटिंग मटन करी बना होची जोटा के हमर मटन आलू झोळ आ सेईटा भी आमो घररो मटन हांडी रे। पियाज दिटा काटो। हाउ टमाटो गोटे काट। हाउ पियाज टिके स्लाइस करके काट मु मटन रे पकेबी। हाउ हांडीटा कोन लगे ना बिना फायरलेस कुकिंग होची? नाही नाही लगेबा आमे हांडीटा बसेले हांडीटा बसेकरी तेल दबा आमे तेल पकेबा। समस्त सिखि दियंतु एटा ही सही मटन जोटा रे कि मु समस्त पागल कर दिए। तू ए जो माने जो रोसेईटा एबे जो मटनटा करूचू
ସେଇଟା ମାନେ ତୁ କେମିତି କ'ଣ ଷ୍ଟାର୍ଟ କରୁଛୁ? ତୁ ତ ମୁଁ ଯେତିକି ଜାଣିଛି ତୋର ରୋଷେଇବାସ ଜଣା ନଥିଲା। ଦେଖେ ରବିବାର ଦିନ ମୋ ମା ଯେତେବେଳେ ମଟନ ବନାନ୍ତି ମୁଁ ଦେଖେ ସେ ଷ୍ଟିଲ୍ ଡେକ୍ଚିରେ ବନାଉଥିଲେ, ତାପରେ ପ୍ରେସରରେ ବନେଇଲେ। ତ ଏଇ ଯେଉଁ ଆମର ଖରାଦିନେ ମୋ ମା ମାଟି ହାଣ୍ଡିରେ ବନାନ୍ତି, ଦେଖିକିରି ମୁଁ ଟିକେ ଶିଖିଯାଇଛି। ଆଉ ମାଟି ହାଣ୍ଡିରେ ସ୍ୱାଦ ଭଲ ଆସେ, ଆଉ ଗୋଟେ ଜିନିଷ ରହିଲା ମାଟି ହାଣ୍ଡିରେ ବନେଇଲେ ବି ଏଇଟା ହେଲ୍ଦି ଆଉ ତେଲ ବି କମ୍ ପଡ଼େ, ମେନ୍ ହେଲା ତେଲ କମ୍। ତ ଆମେ ଫାଷ୍ଟ ପକେଇବା ଡାଲଚିନି, ଗୁଜୁରାତି, ଲବଙ୍ଗ, ପିଆଜ ପକେଇଦେବି? ହଁ ପକା। ହଁ ପ୍ରଥମେ ଆକ୍ଚୁଆଲି 2-3 ମିନିଟ୍ ହାଇରେ ହାଇ କରିକି ଗ୍ୟାସ୍ଟାକୁ ପିଆଜଟା ଭାଜିବୁ, ତାପରେ 2-3 ମିନିଟ୍ ପରେ ଯେତେବେଳେ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଟିକେ ଲୋ କରିବ। ତ ତୁ ତ ମାନେ ଆଇଠୁ ଯାହା ବି ରୋଷେଇ କରିବା ଶିଖିଲୁ, କିନ୍ତୁ ମାନେ ସମସ୍ତେ ଜାଣିଛନ୍ତି ତୁ ଗୋଟେ ବହୁତ ୟଙ୍ଗ ମମି, ତ ବହୁତ ଜଲ୍ଦି ବାହା ହେଇଯାଇଥିଲୁ, ତାପରେ ଆସିକି ମାନେ କେମିତି କ'ଣ ତୋର ଛୁଆ ଦିନର ଖାଇବା ପିଇବା? ଯେହେତୁ ମୋ ଶ୍ୱଶୁରଙ୍କର ଟିକେ ଡାଇବେଟିସ୍ ଆଉ ବିପି ଥିଲା, ତ ଆମର କ'ଣ ଟିକେ ସିଝେଇକିରି ଫୁଟାନ୍ତି, ତ ନୂଆ ନୂଆ ମୁଁ କିଛି କୁହେନି, ଟିକେ ସତ କଥା କହିଲେ ମୋତେ ଟିକେ ନୂଆ ନୂଆ ଭାରି କଷ୍ଟ ହେଲା ଖାଇବା ପାଇଁ। ଶ୍ୱଶୁର ଘର ଲୋକ ଶୁଣୁଥାନ୍ତୁ ସିଝା ଖାଇବା ମାଆକୁ ପସନ୍ଦ? ନା ନା ମୁଁ ଆକ୍ଚୁଆଲି ଖରାପରେ କହୁନି, ମାନେ ଏଇଟା ମୋର ନୁହେଁ ସବୁ ଝିଅଙ୍କର, ଖାଇବାଟା ଟିକେ ଅଲଗା ହେଇଯାଏ। ତ ଧୀରେ ଧୀରେ ମୁଁ ଯେତେବେଳେ ବନେଇବା ଆରମ୍ଭ କଲି, ଆଜି ମୋ ଶାଶୁ ନାହାନ୍ତି, ମୋ ଶାଶୁ ଦେଖିଲେ ବହୁତ ଖୁସି ହେଇଥାନ୍ତି। ହଉ ଏଇଟା ରହିଲା ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତୁ ଯେଉଁ କହିଲୁ ମୁଁ ହାତ ମାରିପାରିବି ତ? ହଁ ମାର ମାର। ତୁ ନହେଲେ ମାରିଦେଲେ ପୁଣି କହିବ କି ହାତ ମାରିଦେଲା, ମୋ ମଟନଟା ଖରାପ ହେଇଗଲା। ଏଇଟା ହେଇଛି ମୋ ଘରେ ବାଇ ଦ ୱେ। ଟିକେ ପିଆଜ, ଆମର ରସୁଣ ଅଦା ଦରକାର। ହଁ ଏଇଟା ରହିଲା ଖଣ୍ଡେ ଅଦା। ସବୁଠୁ ଗୋଟେ ଭଲ ଜିନିଷ ହେଲା ମାଟିହାଣ୍ଡି ମଟନରେ ବହୁତ ଅଧିକା ମସଲା ପଡ଼େନି, ଯୋଉଟାକି ଆମେ ପ୍ରେସରରେ କଲାବେଳେ ଟିକେ ଅଧିକା ମସଲା ଦିଅନ୍ତି, ଯେହେତୁ ଗୋଟେ ମାଟି ହାଣ୍ଡିରେ ବସି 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 ଧୀରେ ଧୀରେ ଯେଉଁଟା ଆମର ଓଡ଼ିଆ ଭାଷାରେ କହନ୍ତି ଗୁଡ଼ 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 ହେଇକି ସିଝେ, ତେଣୁ ଆମେ ଅଦା ଖଣ୍ଡେ ରସୁଣ ନିଅ, ଅଦା ରସୁଣ ପିଆଜ ପିଆଜ ଆଉ ଟମାଟୋ ଟମାଟୋ ତାକୁ ଆମର ଧନିଆ ପତ୍ର ଧନିଆ ପତ୍ର ଟିକେ ଆଉ କଞ୍ଚା ଲଙ୍କା। ମୁଁ ଠିକ ମୋ ମା ଠୁ ଶିଖିଛି, ଆଉ ଗୋଟେ ପେଷ୍ଟ ଅଲରେଡି ବନେଇକି ରଖିଛି, ମାନେ ପେଷ୍ଟଟା ଠିକ ତ ବାବା? ହଉ ଚାମଚ ନିଅ। ହଉ ଠିକ୍ ଅଛି, ତମେ ତ ଏମିତି ସବୁବେଳେ କିଛି ନା କିଛି ଚାମଚ ଦିଅ ଚାମଚ ଦିଅ ଚାମଚଟେ ଦିଅ। ହଁ ଆଉ ଗୋଟେ ଜିନିଷ ହେଲା ମସଲା ପକେଇବା ପୂର୍ବରୁ ଯେହେତୁ ଆମର କଲର୍ଟା ଭଲ ଭାବେ ଆସିବା ଦରକାର, ଆମେ ଆଗ ଯେତିକି ଦରକାର କିଛି ହଳଦୀ ପକେଇବା। ତ ଏବେ ତୁ ହଳଦୀ ତ ପକେଇଦେଲୁ, ତମେ ମସଲା ପଡ଼ିବ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ହଁ ଲଙ୍କା ଗୁଣ୍ଡ ଟିକେ ପଡ଼ିବ ପକାଅ। ମୁଁ ଟିକେ ଅଲଗା ପ୍ରସେସରେ କରେ, ବଟ୍ ସିଏ ଟିକେ ଅଲଗା ପ୍ରସେସରେ କରେ, ମା ନା ଯାହା ବି ହେଲେ। ସମସ୍ତେ ଜାଣିଛନ୍ତି କି ତମେ ମୋର ଶେଫ୍ ହବା ପଛର କେତେ ବଡ଼ ଇନ୍ସପିରେସନ ପ୍ରୋଫେସନାଲି। ଏମିତିରେ ମୁଁ ବହୁତ କିଛି ଜିନିଷ ଘରେଲୁ ଜିନିଷ କହିବାକୁ ଗଲେ ମୁଁ ମା ଠୁ ହିଁ ଶିଖିଛି, ବଟ୍ ତମର ଜର୍ନି ମୁଁ ସବୁ କିଛି ଜାଣିଛି, ବଟ୍ ଆମ ଦର୍ଶକ ମାନେ ଜାଣିନାହାନ୍ତି, ଟିକେ ଯଦି କହିବ ବହୁତ ଜଣ ଇନ୍ସପିରେସନ ଆହୁରି ନେଇପାରିବେ। ଦର୍ଶକ ମାନେ ଜାଣିଲା ଭଳିଆ କଥା ହେଲା କ'ଣ, ଆମେ ଦୁଇ ଜଣ ଯାକ ସମାନ କଲେଜରେ ପାଠ ପଢ଼ିଛନ୍ତି। ମେନଲି ତ ମୁଁ କନଫେକ୍ସନର ବେକର, ମୁଁ ଭାବୁଥିଲି କି ମୋର ନିଜର ଓନ୍ ବେକରୀ ଆଣ୍ଡ କନଫେକ୍ସନେରୀ କରିବା ଲାଗି, ବଟ୍ ଅନଫର୍ଚୁନେଟଲି ସେଇଟା ତ ହେଇପାରିଲାନି, ଟାଇମ୍ର ସ୍ରୋତରେ ସେଇଟା ଅଲଗା ପ୍ରକାର ହେଇଗଲା। ବଟ୍ ମୁଁ ତ ଘରେ ସବୁବେଳେ ପାଉଁରୁଟିଠୁ ଆରମ୍ଭ କରି ଛୁଆ ଦିନରୁ ତ ଆମେ ସେଇ ନାନ୍ ଖଟେଇ ସବୁ କିଛି କରିଛି, ସେଇଥିଲାଗି ଏବେ ଭାବୁଛି ମତେ ଦୋକାନର ଆଉ ବ୍ରେଡ୍ କାହିଁ ଭଲ ଲାଗୁନି। ଜୀବନ ସାରା ମାନେ ମୋ ବାବା ମତେ ମଫିନ୍ସଠୁ ନେଇକି ବିସ୍କିଟ୍ସଠୁ ନେଇକି ବ୍ରେଡ୍ସଠୁ ନେଇକି ସବୁ ଜିନିଷ ସେ ଖୁଆଇଛନ୍ତି, ତ ମତେ ସେଇଥିଲାଗି ଆକ୍ଚୁଆଲି ଭଲ ଲାଗୁନି, ମତେ କି ସାଟିସ୍ଫାଇ ହିଁ କରିପାରୁନାହାନ୍ତି ବେକେରୀ ପ୍ରଡକ୍ଟସରେ। ବିକଜ୍ ହୋମ୍ମେଡ୍ ବେକେରୀ ଆଜି ଡେଟ୍ରେ ବି ବହୁତ ସାରା ମାନେ ତାର ବି ଡିମାଣ୍ଡ ବି ଅଛି। ମୋର ରୋଷେଇରେ କ'ଣ ହେଇଛି, ମୁଁ କ'ଣ ହେଇଛି, ମୋର ଫାଦର ତ ଜଣେ ଟ୍ରାନ୍ସଫରେବଲ ମାନେ ଅଫିସର ଥିଲେ, ସାରା ଓଡ଼ିଶା ମୋ ଘର ଥିଲା, 13 ଡିଷ୍ଟ୍ରିକ୍ଟ ସେତେବେଳେ ଥିଲା, ଏବେ 30 ଡିଷ୍ଟ୍ରିକ୍ଟ ହେଇଛି ନା, ସେତେବେଳେ 13 ଡିଷ୍ଟ୍ରିକ୍ଟ ଥିଲା। ମୁଁ 13ଯାକ ଡିଷ୍ଟ୍ରିକ୍ଟ ବୁଲିଛି ଇନ୍ ଦି ସେନ୍ସ ଦିନେ ଦୁଇ ଦିନ ନାହିଁ, ବର୍ଷ ବର୍ଷ ଆମେ ରହିଛୁ ସେଠି, ତ ସେଠିକାର କଲଚର ସେଠିକାର ହୋମ୍ ମାନେ ସେଠିକାର ଯେଉଁ ଖାଦ୍ୟ, ହଁ ପାରମ୍ପରିକ ଖାଦ୍ୟ, ସେ ବିଷୟରେ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସାରା ଓଡ଼ିଶାର ଖାଦ୍ୟ କହିଲେ ମୋ ପାଟି ଅଗରେ ଅଛି,
ଯଦିଓ ମୁଁ ସବୁ ତିଆରି ନ କରି ପାରେ ସବୁ ତିଆରି କରି ପାରିବିନି ହଁ କିନ୍ତୁ କିଛିଟା ଅଛି ମାନେ କିଛିଟା ଜିନିଷ ଯୋ ଯୋଡା କି ଆମେ ମୁଁ ଜାଣିଛି ଖାଇଛି ଟେଷ୍ଟ କରିଛି ହଁ ମୁଁ ସେଟା ତ ବୁଝି ପାରେ କାରଣ ଆମର ଟେଷ୍ଟ ଅଫ ଓଡ଼ିଶା ଯୋ ଜିନିଷଟା ସେଟା ରିଅଲି ମୁଁ ମୋ ଜୀବନରେ ଉପଲବ୍ଧି କରିଛି ତମ ବାପା ଟ୍ରାନ୍ସଫରେବଲ୍ ଜବ୍ରେ ଥିଲେ ଡିଆଇଜି ଥିଲେ ମମିର ବି ପାପା ଟ୍ରାନ୍ସଫରେବଲ୍ ଜବ୍ରେ ଫାୟାର୍ ଅଫିସର ଥିଲେ ଦୁଇ ଜଣ ଯାକ ଯୋଉ ପୋଲିସିଆ ଘରର ଲୋକ ଜଣଙ୍କ ଘରେ ଡେଲି ଡେଲି ମଟନ୍ ହଉଥିଲା ଜଣଙ୍କ ଘରେ ନାଇଁ ନାଇଁ ଆମର ହଉଥିଲା ମଟନ୍ ଟିକେ ବ୍ରେକ୍ କରିବି ଯଦି ବି ମୋ ଶାଶୁଘର ଲୋକ ଶୁଣନ୍ତି ଶୁଣନ୍ତୁ କିଛି ମାନେ ଖରାପରେ କହୁନି ଆକ୍ଚୁଆଲି ତାଙ୍କ ଘରେ ଯେହେତୁ ବନ୍ଧ ଥିଲା ଜମିଦାର ବଂଶ ସିଂ ଫ୍ୟାମିଲି ତାଙ୍କର ବନ୍ଧରୁ ମେଞ୍ଚେ ମେଞ୍ଚେ ମାଛ ମାରି ଆଣିକି ତରକାରୀ କରି ଥୋଇ ଦେଉଥିଲେ ଆଉ ମତେ ମାଛ ଟି ଯେତେବେଳେ ମୁଁ ଖାଉ ସେଟା ଆଫ୍ଟର ମ୍ୟାରେଜ ହଁ ତାପରେ ଧୀରେ ଧୀରେ ବାହାଘରର 30 ବର୍ଷ ପରେ ବାବା ଏବେ ବି ସେମ୍ କଥା ନାଇଁ ସେଟା ସେ ଆକ୍ଚୁଆଲି କହୁଛନ୍ତି ଯୋଉ ଜିନିଷଟା ସେଟା ଆଫ୍ଟର ମାଇ ମ୍ୟାରେଜ କଥା କହୁଛନ୍ତି ବିକଜ ମାଇ ଆଫ୍ଟର ମାଇ ମ୍ୟାରେଜ କ'ଣ ହେଲା ନା ମୁଁ ଯେହେତୁ ସେ ପାଖରେ ଜବ୍ କରୁଥିଲି ମୁଁ ଘରୁ ଯିବା ଆସିବା କରୁଥିଲି ବଡ଼ ବଡ଼ ପୋଖରୀ ସବୁ ଥିଲା ତେଣୁ ବଡ଼ ପୋଖରୀ ଯେହେତୁ ଥିଲା ତେଣୁ ସେ ପ୍ରତିବେଳେ ସବୁ ମାଛ ଆସେ ଘରକୁ ମାଛ ଆସେ ସେ ମାଛ କଥା ସେ କହୁଛନ୍ତି ନାଇଁ ନାଇଁ ତମେ ଜମିଦାର ଥିଲ କିନ୍ତୁ ମୁଁ କ'ଣ କରୁଥିଲି ମୁଁ ମାଛ 13 kg 12 kg କାଟୁଥିଲି ତାକୁ ସଫା କରୁଥିଲି ଧୋଉଥିଲି କରିକି ପୁଣି ସାଇ ପଡ଼ିଶା ସେଟା ସାଇ ପଡ଼ିଶା ଦେବାକୁ ପଡ଼ିବ କ'ଣ କରିବା ସେ ବାଣ୍ଟ ବାଣ୍ଟ ଆଉ କ'ଣ ପଡ଼ିବ ଏଇଟାରେ ଏଥିରେ ଟିକେ ଲୁଣ ପକେଇବା ତୁ ଅନେଇଥିଲୁ ଆମେ ପଚାରିଲେ ଲୁଣ ପକେଇବୁ ବୋଲି ଶିଖ ଶିଖ ମମି କେମିତି ବନାଉଛି ଟିକେ ଭଲ ଶିଖ ଆଉ ଟିକେ ଆଳୁ ପକେଇ ନେ ତ ସ୍ୱାମୀ ଆଳୁ କାଟି ଦେଇଛନ୍ତି ଧୋଇଛ ହଁ ଚଳିବ ଧୁଆ ଆଳୁଟା ତ ଖାଲି କଟା ହେଇଗଲା ଚଳିବ ଆଳୁ ମଟନ୍ ପଡ଼ିକି ଏଇଟା କେତେ କ'ଣ ସମୟ ରହିବ ଏଇଟା ବେଶୀ ନାହିଁ ଅଧା ଘଣ୍ଟାରୁ 40 minutes ଭିତରେ ହେଇଯିବ ଟିକେ ସିମ୍ରେ ଟିକେ ପାଣି ପକେଇଦେବା ପାଣି ପକେଇକି ଘୋଡ଼େଇଦେବା ଟିକେ ଦିଅ ମଝିରେ ମଝିରେ ଆଉ ଚଲେଇବାର ନାହିଁ ନା ସେ ଘୁଡ଼ୁ ଘୁଡ଼ୁ ହେଇକି ଫୁଟିବ ମୋ ଘରର ମଟନ୍ ଘୁଡ଼ୁ ଘୁଡ଼ୁ ହେଇକି ଏଇଟା କ'ଣ ଗାଡ଼ି ଗାଡ଼ି ଚଲାଉଛୁ ତମେ ସବୁ ଟେକ୍ନିକାଲ ୱାର୍ଡ଼ରେ କାମ କରୁଛ ନା ଆମେ ଭାଇ ଦେଶୀ ଲୋକ ୟାକୁ ବର୍ତ୍ତମାନ ମଟନ୍ ହେଇଗଲା ମଟନ୍ ହେଇଗଲା ହବ ମାନେ ଏଇଟା ପାଣି ସିଝିଲେ ହେଲା ଆଉ କ'ଣ ମାନେ ପୁରା ପ୍ରିପାରେସନ୍ ସିଝିଛି ତ ଟିକେ ତା ସାଙ୍ଗରେ ରାଇସ୍ ଟିକେ କର ଭାତ ମାଂସ ଖାଇବା ମାଂସ ସହିତ ଭାତ ଟିକେ ହେଇନି ନା ଯୋଉ ପର୍ଯ୍ୟନ୍ତ ମୁଁ ଟିକେ ଭାତ ବନାଉଛି ଆପଣମାନେ ଦେଖିଦିଅନ୍ତୁ ଏଇ ସୁନ୍ଦର ମଟନ୍ ରେସିପିର ଗୋଟେ ରିକା ହାଣ୍ଡି ମଟନ୍ ତିଆରି କରିବା ପାଇଁ ପ୍ରଥମେ 2-3 ପିଆଜ ଏବଂ ଗୋଟିଏ ଟମାଟୋକୁ ସ୍ଲାଇସ୍ କରିଦିଅନ୍ତୁ ଏବେ ଗୋଟିଏ ହାଣ୍ଡିରେ ସୋରିଷ ତେଲକୁ ଗରମ କରନ୍ତୁ ସେଥିରେ ଦାଲଚିନି ଗୁଜୁରାତି ଲବଙ୍ଗ ଏବଂ କଟା ପିଆଜ ପକାଇ ଭଲ ଭାବେ ଭାଜନ୍ତୁ ପରେ ଗୋଟିଏ ଚାମଚ ହଳଦୀ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଗୋଟିଏ ବାଉଲ୍ ଅଦା ରସୁଣ ପିଆଜ ଟମାଟୋ ଧନିଆ ପତ୍ର କଞ୍ଚାଲଙ୍କର ପେଷ୍ଟ ଗରମ ମସଲା ପକାଇ ଭଲ ଭାବେ 10 minutes ପର୍ଯ୍ୟନ୍ତ ଭାଜନ୍ତୁ ପରେ ସେଥିରେ 600-700 grams ମଟନ୍ ପକାଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ ଏବଂ 10 minutes ପାଇଁ ସିଝିବାକୁ ଦିଅନ୍ତୁ 10 minutes ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ କଟା ଆଳୁ ପକାଇ ଘାଣ୍ଟି ଦିଅନ୍ତୁ ସେଥିରେ ପାଣି ପକାଇ ମଟନ୍ ସିଝିବାକୁ ଦିଅନ୍ତୁ ପ୍ରସ୍ତୁତ ହାଣ୍ଡି ମଟନ୍କୁ ବର୍ତ୍ତମାନ ଗରମ ଗରମ ସର୍ଭ କରନ୍ତୁ ନେ ମଟନ୍ ମଟନ୍ ହଉଥିଲୁ ଭାତ ମାଂସ ଖା ବଡ଼ ସେଫ୍ ହେଇଗଲୁଣି ଚାଖିକି କହ ତୋ ମଟନ୍ ଭଲ କି ମୋ ମଟନ୍ ଭଲ ସେଇଟା ତ ମୁଁ କହି ବି ପାରିବିନି କହିଲେ ମୋତେ ଘରୁ ବାହାର କରିଦେବ ତ ଚାମଚଟେ ଦେଲ ପରେ ଭଲକିରି ମାଂସଟା ଦାବିକି ଭିଡ଼ିକି ଖାଇବେ ଏଇଟା ମୋ ଜୀବନଯାକର ଫେଭରେଟ୍ ମଟନ୍ ମୁଁ ଆଜି ବି ମିଛ କହିବିନି ଏଇ ମଟନ୍ରୁ ମୁଁ ମୋର ମାନେ ବଡ଼ ହେବା ଜର୍ନି କ'ଣ ମୁଁ ଏତେ ବଡ଼ ଶେଫ୍ ବି ହେଇଛି ଆଣ୍ଡ ଆକ୍ଚୁଆଲି ବହୁତ ସୁନ୍ଦର ମଟନ୍ ହେଇଛି ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଆଜି ତ ମମି ବଢ଼ିଆ ମଟନ୍ ଡିଶ୍ ଗୋଟେ ବନେଇଦେଲା ମମି ତ ମଟନ୍ କରିଦେଲେ ମୁଁ କେମିତି ମଟନ୍ଟେ ନ କରିବି ଆମେ ବନାଉଛନ୍ତି ମଟନ୍ ବାଟି ବସା କହିବାକୁ ଗଲେ ଗୋଟେ ଅଥେଣ୍ଟିକ୍ ଟ୍ରାଇବାଲ୍ ଡିଶ୍ ବି ଯେଉଁଟାକି ମୁଁ କହିବାକୁ ଗଲେ ବାପାଙ୍କଠୁ ଶିଖିଛି ତା ପାଇଁ ତାହେଲେ ଆମେ ପ୍ରିପାରେସନ୍ କରିଦେବା ଆଉ ତୁ ଆମକୁ ଦେଖୁଥା ଦେଖ ଆଜି କେମିତି ବାପ ଝିଅ ଖାଇବା ବନାଉଛନ୍ତି ତା ପାଇଁ ଆମେ ମଟନ୍ଟା ନେଇଯିବା ଆକ୍ଚୁଆଲି ଏଇଟାର ପ୍ରୋସିଜରଟା ବହୁତ ହି ସିମ୍ପଲ୍ ସବୁ ଜିନିଷ ଗୋଟେ ମସଲାଟେ ପେଷ୍ଟ ତିଆରି ହବ ଆଣ୍ଡ ତାକୁ ସବୁ ମିକ୍ସ କରାହବ ଆଣ୍ଡ ଘୋଡ଼େଇକି ତାକୁ ସ୍ଲୋ କୁକିଂରେ ରଖିଦେବେ ଆପଣଙ୍କର ମଟନ୍ ରେଡ଼ି ବହୁତ ଇଜି ମସଲା ପାଇଁ
ତ ଆମେ ସେଥିରେ 2 ଚାମଚ ସୋରିଷ ନେଇଗଲେ, ଜିରା ନେଇଗଲେ 1 ଚାମଚ, ଟିକିଏ ପାଣି ଦେଇକି ଜିରା ସୋରିଷଟା ବତୁରେଇକି ରଖିଲେ ଡେଫିନେଟଲି ଆମକୁ ବହୁତ ହେଲ୍ପ ହୁଏ ତାକୁ ବାଟି ଦେବା ପାଇଁ। ଆଉ ଶୁଖିଲା ଲଙ୍କା ଏଠାରେ ବହୁତ ହି କମ୍ ୟୁଜ୍ ହୁଏ, ତ ଲଙ୍କା ଆମେ ଦେଇଦେଲେ। ବାବୁ ମୋ ପାଇଁ ଟିକିଏ ଏଇଟା କୁଟିଦେବ, ରସୁଣ 3ଟା ଖଣ୍ଡେ ଟିକିଏ ନାକୁ କୁଟିଦେବ ଖାଲି। ଏଇଟାର ଗୋଟେ ପେଷ୍ଟଟାକୁ ଆମେ ପେଷ୍ଟ ମୁଁ ଅଲରେଡ଼ି କରିଦେଇଛି, ଏଇଟା ଟିକିଏ ଅଦା ଆଉ ରସୁଣ ବି ପଡ଼ିବ, ମୁଁ ପେଷ୍ଟ କରିଦେଇଛି ଅଲରେଡ଼ି, ଖାଲି ସେଇଟା କୁଟିଦେବ। ଯେତେବେଳେ 2-3 ବର୍ଷର ହେଇଥିଲୁ ଯେଉଁ ଅଟା ଗୁଳା ନେଇକି ରୁଟି ବେଲୁଥିଲୁ ମନେ ଅଛି? ହଁ, ଆକ୍ଚୁଆଲି ଛୁଆ ଦିନେ ମୁଁ ତ ବାବାଙ୍କ ସହିତ ବେକିଂ କରେ, କିନ୍ତୁ ତୋଠୁ ଗାଳି ବି ବହୁତ ଶୁଣିଛି। ରୁଟି ଗୁଳା ନେଇକିରି ରୁଟି କରିବା ଆଗରୁ ମନେ ନାହିଁ ବତର ଯେଉଁ ଗଣେଶ କରୁଥିଲୁ ଶୁଣ୍ଢ କରିକି ମାଡ଼ ଖାଇଥିଲୁ, 6ଟା ଗୁଳା ଖରାପ କରିଦେଲୁ। ଗାମା ପଚାରିଲେ ତୋ ଜେଜେମା କି ଆଉ ଗୁଳା କୁଆଡ଼େ ଗଲା, ଦେଖିଲା ବେଳକୁ ଦୁଆରେ ପଡ଼ିଛି। ସେ ମୋତେ କହିଲେ ରୁଟି କରୁଛ ନା ଅଟା ଫିଙ୍ଗୁଛ, ଲକ୍ଷ୍ମୀ ଫିଙ୍ଗୁଛ, ଜାଣିବେ କ'ଣ ଏତେ ଦୁଷ୍ଟ ଇଏ ବାପରେ। ମାନେ ମୁଁ ଦୁଷ୍ଟ ଥିଲି, ଏ ରୋଷେଇ ଘରୁ ଅଟା ନେଇକିରି ଅଟା ରୁଟି ବେଲୁଥିଲି, ରୋଷେଇ ପାଗଳ ଥିଲା, ରୋଷେଇ ପାଗଳ ଛୁଆରୁ। ପିଲାମାନେ ଜେନେରାଲି ରୋଷେଇ ଝିଅ ପିଲାମାନେ ରୋଷେଇ ପାଇଁ ଟିକେ ହାଣ୍ଡି କଣ୍ଡେଇରେ ଖେଳନ୍ତି, କିନ୍ତୁ ସେଇଟା ତୁ ସତସତିକା ଖେଳୁଥିଲୁ ଆଉ ତାପରେ ମାଡ଼ ବି ଖାଉଥିଲି। ଆଉ ସେଇଟା ସତସତିକା କଲେ ଫୋପାଡ଼ିଲେ ନଷ୍ଟ, ଖାଇନୁ କଲେ ମାଡ଼ ମାନେ କରନ୍ତି ଟିକେ। ତୋ ଜେଜେବାପା ଠିଆ ହେଇଥିଲେ କିଏ ତତେ ମାରିବ? ମାରିବ କିଏ କହିଲେ, ସେ କ'ଣ ପାଠ ପଢୁଛ ନା ଅଟାରେ ଗୁଳା ରୁଟି କରଉଛ? ମୁଁ ପାଠ ସହିତ ସାଠ ବି କରୁଥିଲି, ସବୁ କାମ କରୁଥିଲି, ଦୌଡ଼ୁଥିଲୁ ମାନେ ଦୌଡ଼ୁଥିଲୁ, ଗୀତ ଗାଉଥିଲୁ, ଡ୍ରାମା କୁଇନ୍ ବହୁତ ଥିଲୁ। ଆପଣ ଅଛନ୍ତି ତ ସେଇଟା ତ ହବ ହି ହବ। ସେଇଟାରେ ଆମର ଗୋଟେ ପିଆଜଟେ ବି କାଟିକି ଦଉନି ବାବା, ଆମେ ମମିକୁ କେତେ ହେଲ୍ପ କଲେ ଦିଅ ଦିଅ, ଦରକାର ନାହିଁ ମୁଁ କାଟିବି, ସେ କାଟୁ କାଟୁ ଖାଉ ଖାଉ, ଦରକାର ନାହିଁ। ଶୁଣ, ମୁଁ ଏମିତି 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 ସେଥିପାଇଁ କାଟୁନାହାନ୍ତି। ଆଚ୍ଛା, ତୋର ଆଉ ଗୋଟେ ଛୋଟ କଥା ମନେ ଅଛି କି ନାହିଁ ମୁଁ ଜାଣିନି, ଗୋଟେ ଫାଉଣ୍ଟେନ୍ ପେନ୍ ଦେଇଥିଲି ବୋଲି ଗାଳି, ମୁଁ ଟିକେ ମୁଁ ନିଜେ ତୁ ଅଶାନ୍ତି ହେଇଥିଲୁ ଆଉ। ହଁ, ଆଉ ସେଇଟାର ଫଳଟା ତୁ ପାଇଛୁ? ଆଜି ପାଉଛି, ଏବେ ବି ପାଉଛି। ତ ମୁଁ ଏଠି ସବୁ ପେଷ୍ଟ ଫେଷ୍ଟ ମସଲା ଫସଲା ସବୁ ଗୋଳେଇ ଦେଲେଣି, ରାସ୍ତାରେ ଗଲାବେଳେ ସେ ଧର ଗାଡି ଚଲଉଛି, ସାଇକେଲ ଚଲଉଥିବ, ସେତେବେଳେ ଏବେ ତ ଗାଡି ଚଲଉଛି, ସାଇକେଲ ଚଲେଇକି ଯାଉଥିବ, ଯଦି କିଏ ତାକୁ ଲାଗିଗଲା ସାଇଡ଼ରେ ଏଇଠି ଓହ୍ଲେଇବ, ଯୋଡ଼େ ତାକୁ ଥୋଇବ। ଏଇଟା କହିବାର ନଥିଲା କ୍ୟାମେରା। ତ ତେଲ ପକେଇକି ମୁଁ ଯୋଉଟା ଗୋଳେଇ ଗୋଳା ଦେଇଦେଇଥିଲି, କହିଥିଲି ନା ସିମ୍ପଲ ରେସିପି, ବହୁତ ହି ସିମ୍ପଲ ରେସିପି। ଆମେ କଞ୍ଚା ଜିନିଷ ସବୁକୁ ଗୋଳେଇ ଦେବା, ତାକୁ ଟିକିଏ ଭଲ ଭାବରେ ରଖିଦେବା। ଯେହେତୁ ମୁଁ ଯଦି କହିବି ବାଟି ବସା ବିଷୟରେ, ଆମର ଏଇଟା ତ ଏଇ କଡ଼େଇରେ ହୁଏନି, ଏଇଟା ଆମର ଚୁଲିରେ ହୁଏ, ଛୋଟ ବେଲାରେ ସବୁ ଗୋଳେଇ ଗାଳେଇକି ରଡ଼ ନିଆଁରେ ରଖିଦିଅ, ସେଇଥିଲାଗି ତା ନାଁ ହେଇଗଲା ବାଟି ବସା। ତ ଆଜି ଆମେ ମଟନରେ ବାଟି ବସାଟିକୁ କରିଛୁ। ମୁଁ ଆଜି ଗୋଟେ ମାନେ ମୋ ଝିଅ ବିଷୟରେ ଗୋଟେ କହିବାକୁ ଚାହୁଁଛି, କ'ଣ ପାଇଁ ତତେ ମୁଁ ତୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୁଁ ଟିକିଏ ମାନେ ମୁଁ ଭାବିଲା ବେଳକୁ ମୋତେ ଗୋଟେ କେମିତି ଦୁଃଖ ବି ଲାଗୁଛି, ତୁ ବହୁତ କଷ୍ଟ କରିକି ତୁ ଏଇ ଜାଗାରେ ପହଞ୍ଚିଛୁ। ଆଜି ତତେ ପୁରା ଖାଲି ଇଣ୍ଡିଆ ନୁହେଁ, ପୁରା ୱାର୍ଲଡ଼ ତତେ ଦେଖୁଛି। ତୁ ଗାଁ ସ୍କୁଲରେ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲୁ, ମୋତେ ମୋ ଫ୍ୟାମିଲିର ପ୍ରାୟ ଲୋକ ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଥିଲେ, କାରଣ ମୁଁ ସେତେବେଳେ ସ୍କୁଲ ମ୍ୟାନେଜମେଣ୍ଟରେ ଥିଲି ଆଉ ମୋର ଟିକିଏ ଯେଉଁ ଦେଶପ୍ରେମ ଟିକିଏ ବେଶୀ ଥିଲା। ତ ସେତେବେଳେ ବହୁତ ଲୋକ କହିଛନ୍ତି ଓଡ଼ିଆ ମିଡ଼ିୟମ୍ ଝିଅକୁ ପାଠ ପଢ଼ାଉଛୁ, ଇଂଲିଶ କହି ଜାଣିବନି, କିନ୍ତୁ ଆଜି ସେଇଟା ସେଇଥିପାଇଁ କହିଦେଲି, ଆଜି ତୁ ଯେଉଁ ଭଳିଆ ଇଂଲିଶ କହୁଛୁ, ଯେଉଁ ଭଳିଆ ପ୍ରେଜେଣ୍ଟେସନ୍ କରୁଛୁ, ଏଇଟା ମାନେ ନୁହେଁ ଯେ ତୁ ଗୋଟେ ଓଡ଼ିଆ ସ୍କୁଲରୁ ପାଠ ପଢ଼ିକି ଏତିକି କହୁଛୁ, ସେଇଟା ପାଇଁ ପ୍ରାଉଡ଼ ଫିଲ୍ କରୁଛି। ଯେତେବେଳେ ରୁଟି ବେଳୁଥିଲୁ ମୁଁ ତତେ ଗାଳି ଦେଉଥିଲି, ଟିକେ ଦୁଷ୍ଟ ଥିଲୁ, ଦୁଷ୍ଟ ମାନେ କ'ଣ, ମୋର ଝିଅରୁ ଗୋଟେ ଡ୍ରିମ୍ ଥିଲା ଗୋଟେ ଶୋରେ ଆସିକି ମୁଁ ଗୋଟେ କୁକିଂ ଆଇଟମ୍ ଦେଖେଇବି, ଯେଉଁଟାକି ଆଜି ମୋ ଝିଅ ମୋତେ ପ୍ରାଉଡ଼ ଫିଲ୍ କରିଛି। ଫାର୍ଷ୍ଟ ଟାଇମ୍ ମୁଁ ଅର୍ଗୁସରେ ଗୋଟେ ଏତେ ବଡ଼ ଚ୍ୟାନେଲ୍ ପାଇଁ ମୁଁ ରୋଷେଇ କଲି, ଯେଉଁଟା ପାଇଁ ଥ୍ୟାଙ୍କ ୟୁ ସ୍ମୃତି ଶ୍ରୀ ଆଚଲ, ତା ନାଁ ମେମୋରୀ, ଥ୍ୟାଙ୍କ ୟୁ ମେମୋରୀ। ମୁଁ ତ ଏମିତି ବଞ୍ଚିଥିଲା, ମୁଁ ତ ଗାଳି ଦେଉଥିବି ବତାଉଥିବି, କିନ୍ତୁ ରିଅଲି ପ୍ରାଉଡ଼ ସ୍ମୃତି ଶ୍ରୀ ସିଂ।
ଠିକ୍ ଅଛି, ବହୁତ ହି ମାହୋଲ ଇମୋସନାଲ ହେଇଗଲାଣି, ମୋତେ ଟିସୁ ଫିସୁ ଦରକାର ପଡ଼ିଲାଣି। ବାସ୍ନା ତ ବଢ଼ିଆ, ଜଜ୍ କହିଲେଣି ବାସ୍ନା ବଢ଼ିଆ ମାନେ ବଢ଼ିଆ ହିଁ ହେଇଥିବ। ତାହେଲେ ମୁଁ ବାହାର କରିଦେଉଛି ତାଙ୍କ ପାଇଁ, ଆଉ ଟିକେ ଆମେ ତ ଯେତିକି ସମୟ ଭିତରେ ମୁଁ ୟାକୁ ପ୍ଲେଟିଂ କରୁଛି, ଆପଣମାନେ ଦେଖିଦିଅନ୍ତୁ ୟାର ଗୋଟେ ଛୋଟ ରିକ୍ୟା। ଟ୍ରାଇବାଲ ମଟନ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ବାଉଲ୍ରେ 2 ଚାମଚ ସୋରିଷ, 1 ଚାମଚ ଜିରା, ସେଥିରେ ଅଳ୍ପ ପାଣି ଏବଂ ଶୁଖିଲା ଲଙ୍କା ପକାଇ କିଛି ସମୟ ଭିଜାଇ ପେଷ୍ଟ ତିଆରି କରନ୍ତୁ। ଏବେ ଗୋଟିଏ ବାଉଲ୍ରେ 1/2 କେଜି ମଟନ, ସ୍ୱାଦ ଅନୁସାରେ ଲୁଣ, 1 ଚିମୁଟା ହଳଦୀ, 1/2 ଚାମଚ ଲଙ୍କା ଗୁଣ୍ଡ, 2-3 ଚାମଚ ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଏବଂ ସୋରିଷ ଜିରା ପେଷ୍ଟ ପକାଇ ଭଲ ଭାବେ ଘାଣ୍ଟି ପରେ ସେଥିରେ ଗୋଟିଏ କଟା ପିଆଜ ପକାଇ ଭଲ ଭାବରେ ମିକ୍ସ କରନ୍ତୁ। ଏବେ ଗୋଟିଏ ପ୍ୟାନ୍ରେ 2-3 ଚାମଚ ତେଲ ଗରମ କରନ୍ତୁ ଏବଂ ମିକ୍ସ ମଟନକୁ ସେଥିରେ ପକାଇ ପ୍ରାୟତଃ 30 ମିନିଟ୍ ପାଇଁ ସିଝିବାକୁ ଦିଅନ୍ତୁ। ପ୍ରସ୍ତୁତ ଟ୍ରାଇବାଲ ମଟନକୁ ବର୍ତ୍ତମାନ ସର୍ଭ କରନ୍ତୁ। ତ ଆଜି ତ ମୁଁ ବନେଇଲି ଏଇ ସୁନ୍ଦର ଅଥେଣ୍ଟିକ ଟ୍ରାଡିସନାଲ ଡିଶ୍ଟିକୁ, ବାଟି ବସା ମଟନ। ଆଉ ତା ପୂର୍ବରୁ କିନ୍ତୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋର ମା ଓ ମୋ ବାବାଙ୍କୁ, ଯିଏକି ସବୁବେଳେ ମୋତେ ଇନ୍ସପାୟାର କରିଛନ୍ତି, ମୋ ପଛରେ ଠିଆ ହେଇଛନ୍ତି, ଢାଲ ଭଳିଆ ମୋତେ ସପୋର୍ଟ ବି କରିଛନ୍ତି, ଆଉ ମୁଁ ଆଗକୁ ବଢ଼ି ବଢ଼ି ଚାଲିଛି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ମମି ଆଉ ବାବା, ତମେ ଏଇ ଶୋକୁ ଆସିଲ ଆଉ ସମସ୍ତଙ୍କୁ ଏତେ ସୁନ୍ଦର ମଟନ ଡିଶ୍ ବି ଶିଖେଇଲୁ, ଆଉ ବାବା ତମେ ବହୁତ ଭଲ ହେଲ୍ପର ବାଲା କାମ ବି କଲ।